ତାଙ୍କର ଅପର ପକ୍ଷର ଓକିଲ ଆଜି ଯେଉଁଭଳି ଭାବରେ କହିଛନ୍ତି ଯେ ଘର ଭିତରକୁ ଏଣ୍ଟ୍ରି କଥା କିଛି କୁହାଯାଇନି। ଆମେ ଚିତ୍ର ଦେଖାଇବୁ ଆଉ ଗୋଟିଏ ପଟେ ଦେଖନ୍ତୁ, ଯେଉଁ ଉପର ଘର କଥା କୁହାଯାଉଥିଲା, ଯେଉଁଠି ତପସ୍ୱିନୀ ରହିବେ ସେ ପ୍ରଥମେ ତଳ ଘର କଥା କହୁଥିଲେ, ତାପରେ ଉପର ଘର କଥା କହିଲେ। ଉପର ଘରକୁ ଯିବା ପାଇଁ ମଧ୍ୟ ସେ ରାଜି ଥିଲେ, ଉପର ଘର ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଫା ହୋଇଯାଇଥିଲା। କିନ୍ତୁ ଆଜି ଅପରାହ୍ନ ସମୟରେ ଅର୍ଥାତ୍ ଯେଉଁଭଳି ଭାବରେ ଯେଉଁମାନେ ସଫା କରୁଥିଲେ ସେମାନଙ୍କ ଭିତରୁ ଯେମିତିକି ତପସ୍ୱିନୀ କହିବା ମୁତାବକ କିଏ ତାଲା ପକାଇଲେ ଏବଂ ଯେଉଁ ବାହାର ପଟୁ ମଧ୍ୟ ତାଲା ପଡ଼ିଛି, ଭିତର ପଟୁ ମଧ୍ୟ ତାଲା ପଡ଼ିଛି, ଅର୍ଥାତ୍ ସେମାନଙ୍କର ଯେତେବେଳେ ଆଇନଜୀବୀ ଯେତେବେଳେ ରାୟକୁ ପଢ଼ିଛନ୍ତି ସମ୍ପୂର୍ଣ୍ଣ ଭାବେ, ସିଏ ଯେମିତିକି ମତ ଦେଇଛନ୍ତି ତା ପରବର୍ତ୍ତୀ ସମୟରେ ସେ ଘରକୁ ପ୍ରବେଶ କରିପାରିବେ ନାହିଁ ବୋଲି ଏ ତାଲା ପଡ଼ିଛି ଏଥିରୁ ସ୍ପଷ୍ଟ ହେଉଛି। ତ ନିଶ୍ଚିତ ଭାବେ ଏହି କଥା ସମ୍ପୂର୍ଣ୍ଣ ଭାବେ ଗତ ଦୁଇ ଦିନ ହେଲା ଯେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ରାୟ ଆସିଲା ତପସ୍ୱିନୀ ଘର ଭିତରକୁ ଯିବେ, କିନ୍ତୁ ତପସ୍ୱିନୀ ଯେତେବେଳେ ଘର ଭିତରକୁ ବର୍ତ୍ତମାନ ସମୟରେ ଯାଇପାରିବେ ନାହିଁ ବୋଲି ଗୋଟେ ପ୍ରକାର ମିଶ୍ରିତ ପ୍ରତିକ୍ରିୟା ଆସିଲା। ଆମେ ପ୍ରତିକ୍ରିୟା ନେବା, ତପସ୍ୱିନୀଙ୍କ ମା ଅଛନ୍ତି, ମ୍ୟାଡ଼ାମ ଯେତେ ଆପଣ ମଧ୍ୟ ଝିଅ ଘର ଭିତରକୁ ଯିବେ, ଆପଣ ମଧ୍ୟ ଚାହିଁକି ରହିଥିବେ, ବର୍ତ୍ତମାନ କେମିତି ଦେଖୁଛନ୍ତି ଦୃଶ୍ୟ? ଆସିଲେଣି ସାର୍ ମାନେ ଆଉ ନିଶ୍ଚୟ ସେ ଆଇନଜୀବୀ ଅଧିକାରୀ ମାନେ ଆସିଲେଣି, ସେ ନିଶ୍ଚୟ ଦେବେ। ଆମେ ବହୁତ ଭାବିଥିଲି ମୋ ଝିଅ ଆଜି ସନ୍ଧ୍ୟା ସୁଦ୍ଧା ପଳେଇବ ବୋଲି। ପ୍ରମୋଦ ସାହୁ ବହୁତ ବଡ଼ ଚାଲ କରିଛନ୍ତି ଯେ ସେ ଚାଲରେ କରୋନା ହେଇଗଲା, ସବୁ ବନ୍ଦ ହେଇଯିବ, ପୋଲିସ ପ୍ରଶାସନ ଆସିବେନି, ମିଡ଼ିଆ ପ୍ରଶାସନ ଆସିବେନି, ସେସବୁ ଦେଖୁଛନ୍ତି ଭାରି ମାଇଣ୍ଡ ବାଲା। ଏ ମାଇଣ୍ଡରେ ଭଗବାନ ଗୋଟେ ଅବତାର ନେବେ, ନିଶ୍ଚୟ ମୋ ଝିଅ ନିଶ୍ଚୟ ନ୍ୟାୟ ମିଳିବ, ଝିଅ ମୋ ଝିଅ ନିଶ୍ଚୟ ଉପରକୁ ଯିବ। ଆପଣ ଗଣମାଧ୍ୟମ ନ୍ୟାସନାଲ ଜଗିଛି ତପସ୍ୱିନୀ ଘରକୁ ଯିବ ବୋଲି ବହୁତ ଖୁସି ଥିଲେ, ମିଠା ବାଣ୍ଟିଥିଲା ମୋ ଝିଅ, ବହୁତ ଖୁସି ଥିଲା, ମୁଁ ବି ଖୁସି ଥିଲି, ଶ୍ରଦ୍ଧା ସୂତ୍ରରେ ପୁଣି ବିଷ ମୁଶେଇଛନ୍ତି ପ୍ରମୋଦ ସାହୁ। କିନ୍ତୁ ଏଇଟା ବେଶୀ ଦିନେ ଯିବନି, ନିଶ୍ଚୟ ମୋ ଝିଅକୁ ନ୍ୟାୟ ମିଳିବ। ଏ ନ୍ୟାୟ ଯେଉଁ ଅନ୍ୟାୟ କରୁଛନ୍ତି, ଏ ଅନ୍ୟାୟର ନିଶ୍ଚୟ ଦିନେ ନା ଦିନେ ଅନ୍ୟାୟ ଘର ସଫେଇ ହେବ, ତାପରେ ଘରକୁ ନିଶ୍ଚୟ ଆଜି ସଫା କରିଦେବି, କାଲି ଫାୟାର ଲଗେଇଦେବି। ଆଜି ଖରାବେଳେ ସେ କହିଛନ୍ତି ଝିଅ ଲ ସଜେଇ ହେଇଗଲେ ସନ୍ଧ୍ୟାରେ ପଳେଇ ଆସିବୁ, ମୁଁ ନିଜେ ଶୁଣିଛି ସେ କହିବାର। ଆମର ମିଡ଼ିଆ ମାଧ୍ୟମରେ ସେ କହୁଥିଲେ ଝିଅ ଲ ତୁ ଯାହାରେ ତଳକୁ ବ୍ୟସ୍ତ ହେ ନା, ଉପରକୁ କାହିଁ ବାରମ୍ବାର ଆସୁଛୁ, ଗୋଟେ ଗୋଡ଼ ଖସିବ କ'ଣ ପଡ଼ିଯିବ। ହଁ ସେ ବାବୁ କଣ୍ଟ୍ରାକ୍ଟର ବହୁତ ଚାଲ, ସେ ବାବୁ କଣ୍ଟ୍ରାକ୍ଟର, ସେ ବାବୁ କଣ୍ଟ୍ରାକ୍ଟର ନୁହନ୍ତି, ସେ ଜଣେ କ୍ରିମିନାଲ। କିଏ ନ କହିପାରିବ ପ୍ରମୋଦ ସାହୁ କାଲି ଯାଇ ଏସିଡ଼ି ଆଣିକି ମୋ ଝିଅକୁ ପକାଇବ, ମୋତେ ପକାଇବ, ମୋ ପୁଅକୁ ପକାଇବ, ଇଏ ଗୋଟେ ଚାଲ। ପୋଲିସବାଲା ପ୍ରଶାସନ କ'ଣ କରୁଛନ୍ତି ଆଜି ଯାଇ ପୋଲିସବାଲା, ସେ ପୋଲିସ ଷ୍ଟାଫ୍ ଥାଇକି ଆମକୁ ଅସମ୍ମାନ, ଆମକୁ ସେ ଜଗିବେ ନା ପୋଲିସ କ'ଣ କରୁଛନ୍ତି? ପୋଲିସ ଥାଉ ଥାଉ ଗୋଟେ ଲେଡ଼ିସ ବସିଛି ଭିତରେ, ସେ ପୁଅ ଗଲା କାହିଁକି ସେ ଭିତରକୁ? ପୋଲିସ କରୁଥିଲେ କ'ଣ? ଆପଣ ଶୁଣୁଥିଲେ ଯେ ଯେମିତିକି ପ୍ରତିକ୍ରିୟା ଆସୁଛି ଗୋଟିଏ ପରେ ଗୋଟିଏ, ଯେ ଯେଉଁଭଳି ଭାବରେ ତପସ୍ୱିନୀ ଯେମିତିକି ଘର ଭିତରକୁ ପ୍ରବେଶ କରିବା ପାଇଁ ଗୋଟିଏ ପଟେ ସବୁ ପ୍ରକାର ମଧ୍ୟ ଯୋଜନା ସରିଥିଲା, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ସମୟରେ ଯେମିତିକି ସୁମିତଙ୍କ ପକ୍ଷରୁ ତାଙ୍କର ଆଡ଼ଭୋକେଟ୍ ଯେଉଁ ପ୍ରତିକ୍ରିୟା ଦେଲେ ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତ ଏ କ୍ଷେତ୍ରରେ ଦେଖିବାର କଥା ଯେ ଯେଉଁଭଳି ଭାବରେ ଆଗକୁ ତପସ୍ୱିନୀଙ୍କ କାର୍ଯ୍ୟପନ୍ଥା କ'ଣ ରହୁଛି, ତାଙ୍କୁ ପ୍ରଶାସନ ବା ଯେଉଁଭଳି ଭାବରେ ପ୍ରୋଟେକ୍ସନ ଅଫିସର କେମିତି ଘର ଭିତରକୁ ଏଣ୍ଟ୍ରି କରାଉଛନ୍ତି, ଏହା ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି।